ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ବାସୁଦେବପୁର ବିଜେପି ପକ୍ଷରୁ ସ୍ଥାନୀୟ ମଣ୍ଡଳ ପୋଖରୀ ନିକଟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଥିରେ ବିଜେପିର ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକ ପ୍ରଥମେ ରକ୍ତଦାନ ଦେଇ ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆମ ପାଖରେ ସିଧାସଳଖ ଅଛନ୍ତି ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକ ସାର, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛୁ। ଇଏ ଯେଉଁ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପାଳନ କରାଯାଉଛି ସେବା ସପ୍ତାହ ପାଳନ କରାଯାଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଏହାର ମାନେ ଲକ୍ଷ୍ୟଟା ଆକ୍ଚୁଆଲି କ'ଣ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ପାଳନ? ଆପଣମାନେ ଜାଣିଛନ୍ତି ମୋଦିଜୀ ସର୍ବସାଧାରଣ ଲୋକଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ନେଇଛନ୍ତି। ଆମର ମୋଦିଜୀଙ୍କ ଜନ୍ମ ସପ୍ତାହର 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ପାଳନ ହେବାର ଅଛି, ଏବଂ ସେଥିରେ ବୃକ୍ଷରୋପଣ ପ୍ରଥମେ, ଦ୍ୱିତୀୟରେ ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ, ତୃତୀୟରେ ଆଉ ଇଏ ତାର କ'ଣ ଆମର ଫଳ ବଣ୍ଟନ ରୋଗୀମାନଙ୍କୁ, ଜନସେବାରେ ଯେତେ ଗୁଡ଼ାଏ କାମ ଲାଗିଛି କରାଯିବ, ତାପରେ ସର୍ବୋପରି ରକ୍ତଦାନ ମହାନ ପୂର୍ଣ୍ଣ, ଇଏ ପ୍ରସ୍ତାବଟି ମଧ୍ୟ ଆମର ଚାଲୁ ରହିଛି। ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ପ୍ରତ୍ୟେକ ବର୍ଷର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନ୍ମଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ସବୁ କରାଯାଉଛି, ଆଜି ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା କେଉଁ ମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କଲେଣି? ଯୁବବନ୍ଧୁମାନେ ନିଶ୍ଚିତ ଭାବରେ ଆଗେଇକି ଆସିକି ରକ୍ତଦାନ କରୁଛନ୍ତି, ଯେଉଁମାନଙ୍କର ଏଜ୍ ପ୍ରୋଭାଇଡ଼ କରୁଛି, ଅନ୍ୟାନ୍ୟ କିଛି କରୋନା ଫରୋନାକୁ ଆଖ୍ୟାଗ ରଖିକି ଡକ୍ଟର ବାବୁମାନେ ଆସିଛନ୍ତି, ସେମାନେ ତାଙ୍କର ରକ୍ତଦାନ ରିସିଭ୍ କରୁଛନ୍ତି। ବର୍ତ୍ତମାନ ଗୋଟିଏ ଜିନିଷ କୋଭିଡ୍ ମହାମାରୀ ଚାଲିଛି, କୋଭିଡ୍ ମହାମାରୀ ଭିତରେ କେଉଁଭଳିଆ ଭାବେ ଦୃଷ୍ଟିରେ ରଖିଛନ୍ତି, ସବୁ ନଜରକୁ ରଖିକି ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ କେଉଁଭଳି ଭାବେ ଆୟୋଜନ କରୁଛନ୍ତି? ଚାରିଆଡ଼େ ସାନିଟାଇଜେସନ୍ ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ମାସ୍କ ରହିଛି, ଯେତେ କୋଭିଡ୍ର ନିୟମ ଯେତେ ଅଛି ସମସ୍ତଙ୍କୁ ଗାଇଡ଼ଲାଇନ୍ କି ଫଲୋ କରିକି ଆମେ କରୁଛୁ। ନିହାତି ଭାବେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିବସ ଅବସରରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମେ ସରକାରଙ୍କର ଗାଇଡ଼ଲାଇନ୍କୁ ଲକ୍ଷ୍ୟ ରଖାଯାଇଛି, ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରାଯାଇଛି। ଆଉ ଯେଉଁ ବର୍ତ୍ତମାନ ଆମର ଯୁବ ନେତା ଅଛନ୍ତି ଉଦୟନାରାୟଣ ମଲ୍ଲିକ, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ସବୁ ସପ୍ତାହବ୍ୟାପୀ ଚାଲିଛି କାର୍ଯ୍ୟକ୍ରମ, ଆଉ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ବର୍ତ୍ତମାନ ଯେଉଁ କେମିତି କ'ଣ ସବୁ ଆୟୋଜନ କରାଯାଇଛି? ଦେଶବ୍ୟାପୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଧୁମ୍ଧାମ୍ରେ ପାଳନ କରାହେଉଛି, ଯେମିତି ହେଉ ସାଧାରଣ ଲୋକଙ୍କର ସେବା ହେଉ ତଥା ବୃକ୍ଷରୋପଣ ହେଉ, ରକ୍ତଦାନ ଠାରୁ ମହାନ ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ଆମ ସଂଗଠନ ହାତକୁ ନେଇଛି। ପ୍ରଥମ ଦିନ ଚୁଡ଼ାଉଣୀସ୍ଥିତ ଆରତୀ ଦୈତାରୀ ମହାବିଦ୍ୟାଳୟରେ ଆମେ ବୃକ୍ଷରୋପଣ କଲୁ, ଦ୍ୱିତୀୟ ଦିନ ବ୍ରାହ୍ମଣୀଗା ମହାମନ୍ଦିର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସେଠି ସଫେଇ କାର୍ଯ୍ୟକ୍ରମ ହେଲା, ଚତୁର୍ଥ ଦିନ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ବାସୁଦେବପୁର ମେଡ଼ିକାଲରେ, ପଞ୍ଚମ ଦିନ ତିହିଡ଼ି ସ୍ଥିତ ଶାନ୍ତି ଆଶ୍ରମରେ ଆମେ ଫଳ ବଣ୍ଟନ କଲୁ, ପଞ୍ଚମ ଦିନ ଆମର ଏଠି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ ପାଳନ କରାଯାଉଛି ସେବା ସପ୍ତାହ ଚାଲିଛି ବର୍ତ୍ତମାନ ଏ ସପ୍ତାହରେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ଯେଉଁ ଜନ୍ମଦିବସ ଅବସରରେ? ପ୍ରଧାନମନ୍ତ୍ରୀ ଯେମିତି ଦେଶବାସୀଙ୍କୁ ନିରାଡମ୍ବର ଭାବରେ ଯେମିତି ସେବା ଯୋଗାଇ ଦେଉଛନ୍ତି, ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ଇଏ ସେବାକୁ ଆମେ ଉତ୍ସର୍ଗିତ କରୁଛୁ। ସାଧାରଣ ଲୋକଙ୍କୁ କାହାକୁ କମଳ ବାଣ୍ଟିବା ସଙ୍ଗେ ସଙ୍ଗେ ରକ୍ତଦାନ ତଥା ଆମର ବୃକ୍ଷରୋପଣ ସଫେଇ କାର୍ଯ୍ୟକ୍ରମ ସବୁ ହାତକୁ ଆମେ ଆମ ସଂଗଠନ ତରଫରୁ ନିଆଯାଇଛି। ରକ୍ତଦାନ ତ ପ୍ରଥମେ ମହତ୍ ଦାନ, ବର୍ତ୍ତମାନ ଯେଉଁଭଳି କରୋନା ଭଳି ଏକ ସମୟ ଚାଲିଛି ରକ୍ତର ନିହାତି ଆବଶ୍ୟକ ଅଛି, ତ ଆମ ପ୍ରିୟ ଯଶସ୍ୱୀ ଯୁଗଜନ୍ମା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନର ସେବା ସପ୍ତାହ ଉପଲକ୍ଷେ ଆମେ ଆସି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମର ଯୁବନେତା ଉଦୟନାଥ ମଲ୍ଲିକ, ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ତାଙ୍କ ନେତୃତ୍ୱରେ ଆଜି ବାସୁଦେବପୁରରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଛି, ଆମେ ଆସି ସେଠାରେ ପହଞ୍ଚିଛୁ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ଆଉ ଏଇ ଯେଉଁ ସେବା ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର କେଉଁ ବାର୍ତ୍ତାରେ ଆପଣମାନେ ନିଜକୁ ସବୁ ଏସବୁ ସେବା କାର୍ଯ୍ୟରେ ସବୁ ସାମିଲ କରୁଛନ୍ତି? ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା କେମିତି ଗରିବ ଲୋକମାନଙ୍କ ପାଖରେ ଆମେ ପହଞ୍ଚିପାରୁ, ତାଙ୍କର ସେବା କେମିତି ଆମେ କରିପାରୁ, ଆମର ପୁରା ସେବା ସପ୍ତାହ ଉପଲକ୍ଷେ ଅଛି ପ୍ରଥମେ ବୃକ୍ଷରୋପଣ, ସଫେଇ ଅଭିଯାନ, ଗରିବ ଲୋକମାନଙ୍କୁ ବସ୍ତ୍ରଦାନ, ଆଜି ସେମିତି ରକ୍ତଦାନ, ଏଇଭଳି ସବୁ କାର୍ଯ୍ୟକ୍ରମ ଆମେ ପୁରା ସେବା ସପ୍ତାହ ପାଇଁ ରଖିଛୁ। ତ ନିଶ୍ଚିତ ଭାବେ ସେ ଯେମିତି କହୁଥିଲେ ବର୍ତ୍ତମାନ ଯେଉଁ ସାରା ଦେଶରେ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ତ ଏହି ଅବସରରେ କେବଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ତାହା ନୁହେଁ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ପାଖରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ ଇଏ ଯେଉଁ ସେବା ସପ୍ତାହରେ କେବଳ ଲୋକମାନଙ୍କର ସେବା ମୁଖ୍ୟ ଉଦ୍ଦେଶ୍ୟ। ବାସୁଦେବପୁର ପ୍ରଶାନ୍ତ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।